ବଡ଼ୁସୁଆରେ ହୋ ତୁଣସୁଆରେ, ପାଣିଆ ଡାକୁଛି ରୋଷ ଦୁଆରେ ହୋ ବଡ଼ୁସୁଆରେ। ଆମର ବହୁତ ମାନେ ବାକ୍ୟ ଅଛି ଯେଉଁଗୁଡ଼ା କି ବାହାରକୁ ସେଗୁଡ଼ା କେବେ ଆସେନି। ଏଇଭଳିଆ ଭାବରେ ବିଭିନ୍ନ ପ୍ରକାର ଲୋକ, କାହିଁକିନା ରୋଷଘର ଭିତରକୁ ଯିବାକୁ କାହାକୁ ପରମିସନ୍ ନାହିଁ। ସମସ୍ତେ ରୋଷ ଦୁଆର ପାଖରେ ରହିବେ। ପାଣିଆ ରୋଷ ଦୁଆରେ ରହିବ, ଆମକୁ ଡାକିବ, ଆମେ ନେବୁ। କାଠବାଲା ସିଏ ଆଣିକି ରୋଷ ଦୁଆରେ ଦେବ। ଯେଉଁମାନେ ସବୁ ଜିନିଷ ଯୋଗାଣିଆ ସେମାନେ ବି ଆସି ରୋଷ ଦୁଆରେ ଦେବେ। ରୋଷ ଭିତରେ ପଶିବାର ଅଧିକାର କାହାର ନାହିଁ, କେବଳ ସୁଆର, ମହାସୁଆର ଏବଂ ପୂଜା ପଣ୍ଡାଙ୍କର ଛାଡ଼ିଦେଲେ। ଆମ ରୋଷଘରର ମୁଖ୍ୟ ଦେବୀ ହେଲେ ମା ଦକ୍ଷିଣୀ କାଳିକା। ସଦାବେଳେ ଆମେ ତାଙ୍କୁ ପୂଜା କରି ତାଙ୍କରି ସିନ୍ଦୁର ଲଗେଇକି ଭିତରକୁ ଯାଇଥାଉ। ଏବଂ ରୋଷର ମୁଖ୍ୟ ହେଲେ ଗଣେଶ। ସେଠି ଗଣେଶ ହେଉଛନ୍ତି ବଳଦାତା, କାହିଁକିନା ମହାପ୍ରଭୁଙ୍କର ଏତେ ଭୋଗ ରୋଷେଇ କରିବା ବିନା ବଳରେ କେବେ ସମ୍ଭବ ନୁହେଁ। ତେଣୁ ସେ ଗଣେଶ ହେଲେ ସେଠି ବଳଦାତା। ଏବଂ ଆମେ ଯେତେବେଳେ ରୋଷ ଘରକୁ ଯାଇଥାଉ, ଗଣେଶଙ୍କୁ ପ୍ରଥମେ ପ୍ରାର୍ଥନା କରିଥାଉ, ହେ ପ୍ରଭୁ, ହେ ବିଘ୍ନ ବିନାଶକ, ଆମକୁ ଦେହରେ ଏତେ ବଳ ଦିଅନ୍ତୁ ମହାପ୍ରଭୁଙ୍କ ଭୋଗ ରାନ୍ଧିକି ଆମେ ଯେମିତି ହାଲିଆ ନ ହେବୁ ଏବଂ ନିର୍ବିଘ୍ନରେ ହଉ, ହାଣ୍ଡି ଫାଟି ନ ଯାଉ। ଯେଉଁ ଚୁଲି ଉପରେ ଯେଉଁ ମାଟି ହାଣ୍ଡି ନା ବସିଲେ ଫାଟିଯିବ, ହାଣ୍ଡି ଫାଟି ନଥାଉ। ତେଣୁ ମା ଗଣେଶଙ୍କର କୃପାରୁ କେବେ ହେଲେ ସେ ହାଣ୍ଡି ଫାଟି ନଥାଏ। ଯଦି ଆମେ କୌଣସି ଭୁଲ କରିଥାଉ ଆମ ତରଫରୁ, ତାହେଲେ ସେ ହାଣ୍ଡି ଫାଟିବ। ଫାଟିଲା ରେ ତୁ କ'ଣ କରିକି ଆଇଛୁ ରେ। ଦେଖନ୍ତୁ, ଆମର ବହୁତ ଗୁଡ଼ିଏ ବାରଣ ଅଛି। ଯେମିତି ଆମେ ମାଙ୍କଡ଼ ଘୁଅ କୁଦିଲେ ଛୁଆଁ ହେବୁ, ଗାଧେଇବୁ। ଯେମିତି ଗଲାବେଳେ ବାଟରେ ଯଦି କାହାକୁ ଛୁଇଁଥିବୁ ତାହେଲେ ବି ଛୁଆଁ ହେଲୁ, କି ଅଲଗା ବିଭିନ୍ନ ଏମିତି କାରଣ ଅଛି। ଯଦି ଆମେ ସେଗୁଡ଼ାକ ନ ମାନି ଗୋଳେଇ ଦେବୁ, ତାହେଲେ ଏଇସବୁ ବିଘ୍ନ ହେଇଥାଏ। ତେଣୁ ଆମେ ଚେଷ୍ଟା କରୁ ଯେ ଶୁଦ୍ଧପୁତ ଭାବରେ ଆମେ କେମିତି ଯିବୁ। କାହିଁକି ନା ଯଦି ଆମେ ଯିବୁ, ହାଣ୍ଡି ତ ଫାଟିବ, ଆମର ଦେହ ମଧ୍ୟ ମଧ୍ୟ ଫୋଟକା ହେବ। ତାକୁ ଦେଖିକି ସମସ୍ତେ ଜାଣିଯିବେ ଯେ ଆଜି କିଛି ଭୁଲ କରିଛି। କାହିଁକିନା କଳିଯୁଗରେ ଏକମାତ୍ର ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର, ଯିଏକି ଏଡ଼େ ଏଡ଼େ ଆଖିରେ ସବୁ ଦେଖୁଛନ୍ତି କିଏ କ'ଣ କରୁଛି। ଆପଣ କହୁଛନ୍ତି ଏଇ ଏତେ କଲା, ତାର କିଛି ହେଲାନି, ସେ ସାଙ୍ଗେ ସାଙ୍ଗେ ଫଳ ପାଉଛି, ସାଙ୍ଗେ ସାଙ୍ଗେ। ସେଟା ବାହାରକୁ ପ୍ରକାଶ ହେଉନି, କିନ୍ତୁ ହେଉଛି। ଆମେମାନେ ତାର ଅନୁଭବୀ, ଅନୁଭବରେ ଆମେ ଏଗୁଡ଼ା ସବୁ ଦେଖିଛୁ ଆମ ଅନୁଭବରେ। ମହାପ୍ରଭୁଙ୍କର ରୋଷଶାଳା ହେଉଛି ଗୋଟେ ଚମତ୍କାର, ପୃଥିବୀର ଗୋଟେ ଚମତ୍କାର। ଆମେ ସାରା ଭାରତ ବର୍ଷ ବୁଲିଛୁ, ଏଇଭଳିଆ ରୋଷଶାଳା ବା ଏଇଭଳିଆ ହବା ଆମେ କୌଣସି ଜାଗାରେ ଦେଖିନାହୁଁ। ମହାପ୍ରଭୁଙ୍କ ଦିନଚର୍ଯ୍ୟାରେ ଯେଉଁ ରୋଷଶାଳା ଅଛି, ତାକୁ ପରିଷ୍କାର ପାଇଁ ଗୋଟେ ତିନି ଥାକିଆ ତଦାରଖ କମିଟି ଅଛି। ପ୍ରତ୍ୟେକ ଦିନ ବଡ଼ ସିଂହାର ସରିଲା ପରେ ଧୋ ପଖାଳ, ଗୋବର ପାଣିଆ, ରବଡ଼ିଆ, ଏଇ ପ୍ରକାର ସେବାୟତମାନେ ଭିତରକୁ ଯାଇଥାନ୍ତି ଏବଂ ରୋଷଘର ଭିତରେ ଥିବା ସମସ୍ତ ଦ୍ରବ୍ୟ ତାକୁ ସବୁ ବାହାର କରିଥାନ୍ତି। ଆମର ରୋଷଘର ଭିତରେ ପାଣି ରଖାଯାଇପାରିବ ନାହିଁ ପୂର୍ବ ଦିନ ପାଇଁ କାମ ହେବା ପାଇଁକା। ଲୁଣ ହଳଦୀ ଆପଣମାନେ ଯେଉଁ ବଳି ଯାଉଛି ରୋଷଘରେ ରଖିଦେଉଛନ୍ତି, ତା ପରଦିନ ବ୍ୟବହାର କରୁଛନ୍ତି, ଯେଉଁଟାକି ରୋଷଘରେ ରହିପାରିବ ନାହିଁ। ଯେତିକି ଚାଉଳ ଯିବ, ଯେତିକି କୁଡ଼ିଆ ଯିବ, ଆଉ ଯେତିକି ସବୁ ଦ୍ରବ୍ୟ ଯିବ, ସବୁ ବ୍ୟବହାର ହେବ। ଯଦି ବ୍ୟବହାର ନ ହୋଇପାରିଲା, ବଡ଼ ସିଙ୍ଗାର ବେଶ ସରିଲା ପରେ ତାକୁ ଧୋ ପଖାଳ ଆସିକି ସବୁ ଫିଙ୍ଗିଦେବ, କିଛି ରଖିବନି। ମାନେ ଗୋଟେ ଚାଉଳ ବି ରୋଷଘର ଭିତରେ ରହିବ ନାହିଁ। ଆଉ ଯେଉଁ କୁଡ଼ିଆ ଗୁଡ଼ା ରହିଥିବ ତାକୁ ବାଡ଼େଇକି ଭାଙ୍ଗିଦେବ। ରୋଷଘର ଭିତରେ ପରିଷ୍କାର ପ୍ରତି ଏତେ ଧ୍ୟାନ ଦିଆଯାଇଛି। କୌଣସି ମାନେ ରହିଥିବା ଜିନିଷ ବ୍ୟବହାର ହେଇପାରିବ ନାହିଁ। ସେଟା ସବୁ ଶଙ୍କୁଡ଼ି ହେଇଗଲା, ଆମ ଭାଷାରେ ସେ ଶଙ୍କୁଡ଼ି ହେଇଗଲା। ମାନେ ଚୁଲିରେ ଯେଉଁଟା ବସିବ ସେଇଟା ଶଙ୍କୁଡ଼ି। ଆମେମାନେ ବି ଯେତେବେଳେ ମହାପ୍ରଭୁଙ୍କ ଭୋଗ ପ୍ରସ୍ତୁତି କରିଥାଉ, ଆମେ ବାରମ୍ବାର ହାତ ଧୋଇଥାଉ। କାହିଁକି ନା ଆମେ ସେ ଜିନିଷଟା ଚୁଲିରେ ବସିଛି, ଯେତେବେଳେ ଆମେ ତାକୁ ଧୋଇଲୁ ଆମ ହାତ ଶଙ୍କୁଡ଼ି ହେଇଗଲା। ଆମେ ଆଉ ଗୋଟେ ଦ୍ରବ୍ୟ ଧୋଇଲୁ ମାନେ ସେଇଟା ନଷ୍ଟ ହେଇଯିବ। ତେଣୁ ଆମେ ଯେତେ ଥର ଚୁଲିରେ ହାତ ମାରିଥାଉ ବା ଭୋଗରେ ହାତ ମାରିଥାଉ, ସେତେ ଥର ହାତ ଧୋଇଥାଉ। ଏଇଟା ହେଉଛି କେ ଦେଖନ୍ତୁ, ହଜାର ହଜାର ବର୍ଷ ତଳୁ କେଉଁ ଭଳିଆ ଭାବରେ ସୁରକ୍ଷା, ମାନେ ଏତେ ଗୁରୁତ୍ୱ ଦିଆଯାଇଛି ସଫା ସୁତୁରା ଉପରେ। ତାପରେ ମହାପ୍ରଭୁଙ୍କର ସେମାନେ ସବୁ ବାହାର କରିସାରିଲା ପରେ ପରିଷ୍କାର କରିକି ସବୁ ରୋଷ ଧୁଆଯାଏ। ଗୋବର ପାଣିଆ ସେବକ ପ୍ରତ୍ୟେକ ଚୁଲିରେ ଗୋବର ମାଟି ଲେସିଥାଏ। ଏଇଟା ଦୈନିକ ଦିନର କାର୍ଯ୍ୟ। ଗୋବର ମାଟି ନେସିଥାଏ। ନେସିଲା ପରେ ମୁଁ ତଦାରଖ କମିଟି ଏତେ ଉପରକୁ ଯାଉନି, କ'ଣ ହେଉଛି କ'ଣ ନାହିଁ, କାହିଁକିନା ଆମ ସମୟ ନାହିଁ। ମୁଁ ଖାଲି ଠିକା ଠିକା କହିଯାଉଛି। ସିଏ ସଫା କରିସାରିଲା ପରେ ସେ ରାତିରୁ ସଫା କରିବା ଆରମ୍ଭ କରିଥାଏ, ସକାଳ ହେଇଯାଏ। ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଅବକାଶ ସରିଯାଏ, ମହାପ୍ରଭୁ ବେଶକୁ ଯେତେବେଳେ ହୁଅନ୍ତି, ବେଶ ହେବାକୁ ଯାଆନ୍ତି ସକାଳ ଧୂପ ନିମନ୍ତେ, ସେତେବେଳେ ପୂଜାପଣ୍ଡା ସାମନ୍ତଙ୍କୁ ଖବର ଦିଆଯାଏ। ଯେ ଆପଣ ରୋଷ ଆଡ଼ିକି ଆସନ୍ତୁ, ରୋଷ ସଫା ହେଇଗଲାଣି, ବର୍ତ୍ତମାନ ହୋମ କାର୍ଯ୍ୟ ଆରମ୍ଭ ହେବ। ପୂଜାପଣ୍ଡା ଆସିଲା ପରେ ରୋଷ ପାଇକ ବୋଲି ଗୋଟେ ସେବାୟତ ଅଛି, ସିଏ କୋଠଭୋଗର ନିର୍ଦ୍ଦିଷ୍ଟ ଜାଗାରେ ରୋଷ ହୋମ ମାନେ ପ୍ରସ୍ତୁତ କରିଥାନ୍ତି, କାଠ ଏକା ସବୁ କରିଥାନ୍ତି। ଶ୍ରୀମନ୍ଦିରରୁ ଯୋଗେଇ ଦିଆଯାଇଥିବା ହୋମ ପାଇଁକା ଚାଉଳ, ଘିଅ, ନଡ଼ିଆ, କାଠ ସେ ସବୁ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାକୁ ପ୍ରସ୍ତୁତ କରିଥାନ୍ତି। ଏବଂ ସିଏ ନିଆଁ ପୂର୍ବରୁ ସୂର୍ଯ୍ୟଙ୍କର ଅଗ୍ନିରେ ଆସିକିରି ଚୁଲି ଲାଗୁଥିଲା, ବର୍ତ୍ତମାନ ସେଇ ଯେଉଁ ଚୁଲିରେ ଯେଉଁ ନିଆଁ ଅଛି ପୂର୍ବ ଦିନର, ସେଇ ନିଆଁରୁ ନିଆଁ ଆଣିକିରି ହିଁ ରୋଷ ହୋମ ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ। ଏବଂ ରୋଷ ହୋମ ସରିଲା ପରେ ସେଇ ବିରି ବଟା ବିରି ବାଟିବ, ଚାଉଳ ଯିଏ ବିରି କୁଟ ମାନେ ରବଡ଼ିଆ ସେ ବିରି ବିରି ସମର୍ଥା ସେବକ ସେ ଚୁନା କୁଟିବ ଢିଙ୍କିରେ। ଆମର ଢିଙ୍କିରେ ଆଜି ବି ଚୁନା କୁଟା ହେଉଛି। କୋଠଭୋଗ ପାଣିଆ ଚୁଲି କୂଅରୁ ପାଣି କାଢ଼ିବ, ଚାଉଳ ଧୁଆ ସେବକ ସେମାନେ ସବୁ ଚାଉଳ ଧୋଇବେ। ସବୁ କାର୍ଯ୍ୟ ହୋମ ହେବା ପରେ ଏଇଟା ଆରମ୍ଭ ହୋଇଥାଏ। ଆପଣ ଚିନ୍ତା କରନ୍ତୁ, ପ୍ରତ୍ୟେକ ଦିନ ହୋମ ହେଲା ବେଳକୁ 8ଟାରୁ 8:30 ସମୟ, ସେତିକିବେଳେ ହୋମ ଆରମ୍ଭ, ମାନେ ହୋମ ଆରମ୍ଭ ହେଲେ ସବୁ ଚୁଲି ଲାଗିବ, ସବୁ ଧୁଆ ଧୋଇ ସବୁ ବ୍ୟବସ୍ଥା ହେବ। ଯେତେବେଳେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସରିଯିବ, ସେତେବେଳେ ପାଣି ପଡ଼ିକିରି ଭୋଗ ଡାକି ଆସିବ। ମାନେ ସେ ସମୟଟା ହେଉଛି 9:30। ଆମକୁ କେତେ 8ଟାରୁ 9:30, ଆମକୁ 1.5 ଘଣ୍ଟା ସମୟ ମିଳେ। ସେଇ 1.5 ଘଣ୍ଟା ସମୟ ଭିତରେ ମହାପ୍ରଭୁଙ୍କର ସକାଳ ଧୂପ ନିମନ୍ତେ ପ୍ରାୟ 20 ପ୍ରକାରରୁ ଉର୍ଦ୍ଧ୍ୱ ପିଠା, ଖେଚେଡ଼ି, ଓରିଆ, ଶାଗ ଭଜା, ଅଦା ପାଚେଡ଼ି ପ୍ରସ୍ତୁତ ହୋଇଯାଇଥାଏ। ଏବଂ ଏଇଟା ଗୋଟେ ହେଉଛି ବହୁତ ବଡ଼ ଆଶ୍ଚର୍ଯ୍ୟ। ତାର କାରଣ ମହାପ୍ରଭୁଙ୍କର ଯେଉଁ ଚୁଲା ଅଛି, ସମସ୍ତେ ଆମକୁ ପଚାରନ୍ତି ତାପରେ ତାପରେ ଥୁଆ ହେଇକିରି ଭୋଗ ପ୍ରସ୍ତୁତ ହେଉଛି, କେମିତି ହେଉଛି, ଉପର ଆଗ ହେଉଛି, ତଳ ପଛ ହେଉଛି, ମଝି କ'ଣ ହେଉଛି, ସମସ୍ତେ ପଚାରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଚୁଲିଟା, ସେଇଟା ହେଉଛି ଗୋଟେ ଅନ୍ନପୂର୍ଣ୍ଣା ଯନ୍ତ୍ର, ଯାହାର ପଖା ହେଉଛି ପ୍ରାୟ 6ଟା ପଖା ତାର ଅଛି। ମାନେ ଗୋଟେ ଆପଣ ଦେଖିବେ ଗୋଟେ ପଦ୍ମ ଫୁଲ ଯେମିତି ପୁରା ଖୋଲି ମାନେ ପ୍ରସ୍ଫୁଟିତ ହୋଇଯାଇଛି, ପୁରା ଖୋଲି ଯାଇଛି ତା ପାଖୁଡ଼ା ଗୁଡ଼ାକ, ସେ ଚୁଲା ହେଉଛି ସେଇ ପୁରା ଗୋଟେ ଖୋଲା ପଦ୍ମ ଫୁଲ। ଆମର 3 ପ୍ରକାର ଚୁଲି ଅଛି। ଗୋଟେ ହେଲା ଭାତ ଚୁଲି, ଯେଉଁଟାକି ପୁରା ପଦ୍ମ ଫୁଲ ମାନେ ଖୋଲା ପଦ୍ମ ଫୁଲ ଭଳିଆ। ଆଉ ଗୋଟେ ହେଉଛି ପିଠା ଚୁଲି, ଯେଉଁଟା ପଦ୍ମ ଫୁଲଟାକୁ ଆପଣ ଓଲଟେଇ ଦେବେ, ଓଲଟା ପଦ୍ମ, ସେଇଟା ହେଲା ପିଠା ଚୁଲି। ଆଉ ଗୋଟେ ଅଛି ଯଜ୍ଞକୁଣ୍ଡ, ଯେଉଁଟାକୁ ଆମେ ଅହିଆ କହୁଛେ, ଯେଉଁଥିରେ ଡାଲି, ତରକାରୀ, ତୁଣ ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। ଆମର ଯେଉଁ ଭାତ ଚୁଲି ଅଛି, ତା ଦେହରେ ଗୋଟେ ଚୁଲିରେ 9ଟା ହାଣ୍ଡି ବସିଥାଏ। ଯେଉଁ ହାଣ୍ଡି ବସିଥାଏ, ଗୋଟେ ଗୋଟେ ହାଣ୍ଡିରେ 1250 ଗ୍ରାମ ଲେଖାଏଁ ଚାଉଳ ପଡ଼ିଥାଏ। 1250, 9ଟା ହାଣ୍ଡି ମାନେ କେତେ ହେଲା? ସେତିକି ଗୋଟିଏ ଥରେ, ମାନେ 2 ମିନିଟ୍ ଭିତରେ ସେତକ ରନ୍ଧା ହେବ, 2 ମିନିଟ୍। ଯେଉଁଟାକି ଆମ ମନ୍ଦିରରେ ଅଛି 240ଟା ଚୁଲି। ତେଣୁ ଗୋଟେ ଥରରେ ଆମେ କେତେ କୁଇଣ୍ଟାଲ ଚାଉଳ ଆମେ ରାନ୍ଧି ଦେଇପାରୁଛୁ ଗୋଟେ ଭିତରେ। ଏବଂ ତା ସହିତ ଡାଲି, ତରକାରୀ ଏସବୁ ମଧ୍ୟ ଅଛି, ପିଠାପଣା ମଧ୍ୟ ଅଛି, ଯେଉଁଟାକି ପୃଥିବୀର ସବୁଠୁ ବଡ଼ ଚମତ୍କାର, ବହୁତ ବଡ଼ ଚମତ୍କାର, ଯେଉଁଟା କେବେ ସମ୍ଭବ ନୁହେଁ। ଏବଂ ଯେଉଁ କାର୍ଯ୍ୟର ବିଭାଗକରଣ ଯେଉଁ କରାଯାଇଛି, ସମସ୍ତେ ଅଲଗା ଅଲଗା କାର୍ଯ୍ୟ କରୁଛି। ଯେମିତି ଆପଣ ଜାଣିଥିବେ ଛତିଶା ନିଯୋଗ ଶ୍ରୀମନ୍ଦିରରେ କାର୍ଯ୍ୟ କରୁଛି, ଠିକ୍ ସେଇଭଳିଆ ଭାବରେ ରୋଷଘରେ ମଧ୍ୟ ଗୋଟେ ଛତିଶା ନିଯୋଗ କାମ କରୁଛି। ଯେଉଁ ଅନ୍ନକୁ ସ୍ୱୟଂ ମହାଲକ୍ଷ୍ମୀ ପ୍ରସ୍ତୁତ କରିଥାନ୍ତି ଏବଂ ଜନାର୍ଦ୍ଦନ ତାକୁ ଭୋଜନ କରିଥାନ୍ତି, ତାହା ବ୍ରାହ୍ମଣ କ'ଣ ଦେବତାମାନେ ମଧ୍ୟ ପାଇବାକୁ ଆଶା ରଖିଥାନ୍ତି।